नानी तुमर घुसुरु की करे हेलो ए छुआ नाचु लगा उठा फोन लाउठा पर बोला छे हेलो नानी पड़ा गलु फिला माउसी ओ मोपा हाय गाय तुम तीन उड़ जाओ को कोइला को मते माउसी ना कुछ का बाहर को घे मु सारी है थी बा को घे सारी है आ त मु कोन डाकिबे मते नानी डाकुन देई डाकुन अप्पा डाकुन अच्छा अप्पा बोलो तमे किए कहबा तुम ना कोन तुम ठिकाना कोन तुम काहे की ठीक आछिलो कोठु आछिलो मते दिन बाबा ना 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 आलो बाबा तू रुपारे दिन हो छु आलो तो मु होती विश्वास सुंदरी हल्ला हल्ले बापा मु ए चंदना छकरा बुलुथिली हां मु देखिली किया आइछि के थानालु ए ढेंकानाल सेटा कहो ढेंकानालु दले आइछि आउ दले नया गडु आइछि वाला वाला अच्छा मु देखिली पुरुष पिला वाला 5 दिन करके जाइछि हां लोक टिके माने टिके ना फांका रखी सिंधी मन डाकू लेडी जी आला परे गाले टिके मन फ्री हबो बोली अच्छा मु कहली पुरुष को जिबिनी लेडी जी जण तले आसीबे तांको हेई 3 राति देखि ए देखिला को तम मान को आइले बाबा को ग्यारेज करी बोली ए ग्यारेज करिवो आउ कोन ग्यारेज नु सीता मैरिज हां से मैरिज करी बोली आइले बापा काहा को तमे मैरिज करिवो कोन मैरिज करी माने तम भरिया के पुरुष दियो भलो ताकू मैरिज करिवि हां हां हम भितरे के भलो पुरुष नाही तमर खसला नुका टिको हेलो हेलो तू कोन मैं तू मस्त क्या करे मोर कोले के खसला कोन खसला तोर क्या तो बाहर कोन जाउ के तू को काम होते काई तम नुकारे सिपिन 3-4टा मारी दोनो मारी दिले रे बापा किलो सिलिकॉनटा 500 या 506टा खंडे ए जो हां को कोइला ए हां करे मोर कोली कोइला आहा अच्छा नानी बोलो तमे आते कोनो बाहाई न त मैरिज करे बस सुंगिल मार गया सुंगु ए सुनिले जना पड़े बाहाई कोनी नाही सुंगिले तमे जानि परबो जे नुआ नुआ बाहाई दियो से सुंगिले जानि परबो खाली बाहाया बासिबो माने साबुन लगेबो सेंट लगेबो माने पाउडर फिकी हबो जुआरे लाउथिबो खाली वासना रे महगी आउथिबो बाहाया से वासिबो ये पुराना है के केम के वासना ये वर्ष
ତା ଛୁଆ ପିଲା କିଏ ହେଇଥିବ ତା ସ୍ତ୍ରୀ ଧରିଥିବ ତା ପୁରୁଷ ଧରିଥିବ ଯୁଆଡେ ଯାଉଥିବ ଖାଲି ହଳଦୀ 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 ବାସୁଥିବ। ଆଚ୍ଛା ଆଚ୍ଛା ଯିଏ 5-6 ବର୍ଷ ବାହାରିଥିବ ସିଏ ଖାଲି ଢାଳୁଆ ଢାଳୁଆ ଏବଂ ଧଉଥିବ କାହିଁକି ନା ସେ ପିଲା ଛୁଆ ପ୍ରବଳ ସିଏ ଆଉ ଘର ସେବା କରୁଥିବ ଆଡେ ବିଲବାରି ସେବା କାମ କରୁଥିବ ଯୁଆଡେ ଯାଉଥିବ ଗାଧା ପାଧା ଠିକରେ କରୁଥିବ ଖାଲି ଯୁଆଡେ ଗନ୍ଧେଇବ ଢାଳୁଆ ଢାଳୁଆ ଢାଳୁଆ। ହଁ ଆଚ୍ଛା ନାନୀ ଆରେ ତମେ ଆଜି ପର୍ଯ୍ୟନ୍ତ କାହିଁକି ବାହା ହେଇନ ଏତେ ବୟସ ହେଲାଣି? ମାଲେ ଦିଆ ମାନେ ବଗେଇଲୁ ମତେ ଦୁଃଖ ଲାଗିଲେ ସିନି କାହିଁକି ଦେଲୁ କାନ୍ଦ ନା ମୋ ଲାଗି 3 ଜଣ ପୁରୁଷ ରକ୍ତ ଆଇକି 2 ଜଣ ମଲେଣି ଆଉ ଜଣିଏ ମା ପଡି ରହିଥିଲ। ଆଚ୍ଛା ନାନୀ ତମ ଲୁଗା ଟିକେ ଘୋଡଉନ। ତମ ଝିଅକୁ ଟିକେ କହୁନ ଲୁଗାଟା ମୋର ଧରନ୍ତା ଦେଖୁଛ ତିନିଟା ଫ୍ୟାନ ଲଗେଇଛ ଉଡେଇ ଦଉଛି। ଆଚ୍ଛା ସେତିକି କଥା ଗୋଟେ ମାରୁନ। ନାଇଁ ଇଏ ପାଣି ଆଉ ଆଚ୍ଛା ନାନୀ ତମେ ଆଜି ଯାଏ ବାହା ହେଇନ ତମକୁ 3 ଜଣ ପୁରୁଷ ଉତ୍ତରା ହେଇକି ବୁଲୁଛନ୍ତି? ଉତ୍ତରା ହେଇକି 2 ଜଣ ମଲେଣି ଆଉ ଜଣିଏ ପଡି ରହିଛି। ଆଚ୍ଛା ନାନୀ ତମକୁ ପ୍ରଥମ କରିକି ଯେ ବାହାଘରକୁ ଆସିଥିଲେ ସେ ପୁରୁଷଙ୍କ ନାଁ କଣ? ସେ ନାଁ ଶୁଣିବ କଣ କହିଲ? ଅବଦୁଲ କେଲାମ। ଆରେ ରାଷ୍ଟ୍ରପତି ଅବଦୁଲ କାଲାମ ହଁ ତାଙ୍କୁ ବାହା ହେଲନି? ସେଇଟା ଦିନ ମା ଝିଅ ହଉଛନ୍ତି ପଠାଣ ଘର ପୁଅ ମୁଁ ହଉଛି ହିନ୍ଦୁ ଘର ଝିଅ। ମୋ ଖୁଡି କହିଲେ ଝିଆରୀ ମୁଁ କହିଲି ଖେଳି ମୁଁ ତାଙ୍କୁ ବହୁତ ଭଲ ପାଏ ବାହାରି କହିଲେ ନା ଆମ ଗାଁ ଗଣ୍ଡାରେ ଖଞ୍ଜଣା ଦେବେ ତାଙ୍କୁ ହୁଅନି। ଆରେ ଖଞ୍ଜଣା ନୁହଁ ଗଞ୍ଜଣା ସେଟା ଗଞ୍ଜଣା ଦେବେ। ମୁଁ ସେଇଠି ନାକି ତାଙ୍କୁ ମୋ ଖୁଡି କଥା ମାନିକି ଆଉ ତାଙ୍କୁ ବାହା ହେଲିନି ସେ ଓଥରା ହେଇକି ମଲେ ମୁଁ ଓଥରି ହେଇକି ବୁଲୁଛି। ଆଚ୍ଛା ନାନୀ ଦ୍ୱିତୀୟରେ କି ଯିଏ ତମକୁ ବିବାହ କରିବାକୁ ଆସିଥିଲେ ତାଙ୍କ ନାଁ କଣ? ତା ନାଁ ଶୁଣିବୁ କିଲୋ ମା କଣ କହିଲ? ସିଏ ହଉଛନ୍ତି ଅଟାକଳ ବାନ୍ଧ ବୋଇ। ସେ ଅଟଳ ଯାଇ ବାଜପେୟୀ ସେଇ ବୋଇ ଆଉ ତାଙ୍କୁ ବାହା ହେଲନି? ସେଇ ଧାଦିଲ ମା ମୁଁ ଦେଖିଲି ତାଙ୍କର ତଳ ନାହିଁ କି ଉପର ନାହିଁ। ତାଙ୍କର ଉପରେ ଏରୋପ୍ଲେନ ତଳେ ଇଣ୍ଡିକା କଣ ତଳ ନାହିଁ କି ଉପରେ ନାହିଁ କହୁଛ? ତୁ ମା ଏଇଆ ବୁଝିଲୁ ଗାଁ ଗାଁ କି ଜିଲ୍ଲା ଜିଲ୍ଲା କି ବୁଝଉଛୁ ତୁ ଏଇଆ ବୁଝିଲୁ ତାଙ୍କ ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ ସେ ସିଲିପଟ ତାର ମୁଁ ହଉଛି ନୂଆ ଓହୋ ମାନେ ତାଙ୍କ ତଳ ଦାନ୍ତ ନାହିଁ ଉପର ଦାନ୍ତ ନାହିଁ ବୋଲି ତାଙ୍କୁ ବାହା ହେଲନି? ନା ସିଏ ହେଇକି ଓଥରା ହେଇକି ମଲେ ମୁଁ ଅତୁଳି ହେଇକି ହେଇକି ବୁଲୁଛି। ଆଚ୍ଛା ନାନୀ ତୃତୀୟରେ ଯିଏ ତମକୁ ଆସିଥିଲେ ବାହାବାକୁ ସିଏ କିଏ? ସିଏ ଏଇନୁ ତମ ସିଟ୍ ଉପରେ ଅଛନ୍ତି। କିଏ କହିଲ? ମୋରି ଭଳିଆ ଧୋବଲ ପିନ୍ଧିକି ବୁଲୁଛନ୍ତି। ସିଏ କିଏ ତମେ ଚିହ୍ନିଲ? କଣ ତାଙ୍କ ନାଁ? ତାଙ୍କ ନାଁ ହଉଛି ବାବୁ ନବୀନ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜ୍ଞା ଆଚ୍ଛା ନବୀନ ବାବୁଙ୍କୁ ବାହା ହେଇପଡୁନ ସେ ତ ବାହା ହେଇନାହାନ୍ତି। ସେଇ ଧାଦିଲ ମା ତାଙ୍କୁ ହେଇ ଧାଦିଲ ମା ମୁଁ ଦେଖିଲି ଆମ ଚଣ୍ଡିଖୋଲ ଆସିଲା ଝିଅ ଆମ ଚଣ୍ଡିଖୋଲକୁ ଇଲେକ୍ସନ ଟାଇମରେ ଏବେ ଯାଇଥିଲେ ଭାଷଣ ଦେବାକୁ ମୁଁ ତାଙ୍କୁ ଯେତେବେଳେ ବାହା ହେଲି ମୁଁ ତାଙ୍କୁ ଟିକେ ଦେଖିବାକୁ ଭାରି ନିରୀକ୍ଷିତ ଅନେଇଲି। ସେ ମଞ୍ଚକୁ ଆଇଲେ ଆମେ ମୋ ଖୁଡିର ମୋର ଯାଇଥିଲୁ ତା ତଳେ ବସିଲୁ ମଞ୍ଚ ତଳେ ବସିଲୁ ବସିଲୁ ନବୀନ ବାବୁ ଆଇଲେ ମୋ ଖୁଡିର ମୋର ଏମିତି ଅନେଇଛୁ ଯେମିତି ଆଇଲେ ନବୀନ ବାବୁ ମୁଁ ଅନେଇଛୁ ମୋ ଖୁଡିର ମୋର ଆସିକି କଣ କହିଲେ ଜାଣିଛ? ଆପଣମାନେ ବାସି ପାରନ୍ତୁ ଆପଣମାନଙ୍କୁ ବିଶେଷ କରି କହୁଛି ବାସି ପାରନ୍ତୁ। ମୁଁ କହିଲି ଖୁଡିଲ ଇଏ ବାସି ପାର ଜିତୁଛି କିଲ ସେଇଠି ଲାଗି ବୋଧେ ଜିତୁଛି କହିଲା ନା ତାଙ୍କର ଓଡିଆ ହଉନି ବା। ମୁଁ କହିଲି ଓଡିଆ ଶିଖୁଛନ୍ତି କହିଲା ହଁ। ମୁଁ କହିଲି ହଉ ଦେଖିବା ଆଗକୁ କେମିତି କଣ କହୁଛୁ ଆପଣମାନଙ୍କୁ ମାଣ୍ଡିଆ ମାରୁଛି। ମୁଁ କହିଲି ଖୁଡିଲ ଇଏ କଣ ମାଣ୍ଡିଆ ବିକିଲାଣି କହିଲା ନାଇଁ ତାଙ୍କର ଓଡିଆ ହଉନି। ମୁଁ କହିଲି ଖୁଡି ସେ କେମିତି ଓଡିଆ ଶିଖିବେ ପାଣ୍ଡିଆନ ତାଙ୍କ ପାଖେ ପାଖେ ଥାଇକି ସିଏ ହିନ୍ଦୀ ହେଇକି ଓଡିଆ ଶିଖିଲେଣି ଇଏ କଣ ଶିଖୁନାହାନ୍ତି କହିଲେ ହଁ ଶିଖିବେ ଶିଖିବେ 5 ଥର ହେଲାଣି 8 ଥର ଯଦି ହେଇଯିବେ ଶିଖିବେ ଆଉ। ମୁଁ କହିଲି ହଉ ହଉ ପୁଣି ଦେଖିବା ଆପଣ ମାନଙ୍କର ଚାରି ଖୋଲ ସେଟା ଚଣ୍ଡିଖୋଲ କହିଲ। ମୁଁ କହିଲି ଖୁଡିଲ ଆପଣ ମାନଙ୍କର ଚଢି ଖୋଲ କହୁଛନ୍ତି। ମୁଁ କହିଲି ଖୁଡିଲ ଚଢି ଖୋଲିବା କଥା କହିଲାନି ଚାଲେ ଆମେ ରହିବାନି ପଳେଇବା ଇଏ କେଡେ ଖରାପ ଲୋକ କିଲ ଆଲୋ ମୁଁ ଯଦି ଆଙ୍କୁ ବାହାବି ସିଏ ମଞ୍ଚରେ ଯଦି ଏମିତି ଖରାପ ବ୍ୟବହାର କରୁଛନ୍ତି ଇଏ ତା ଘରକୁ ନେଲେ ମତେ କେତେ କଣ ଖରାପ କଥା କହିଲେ ମୁଁ ୟା ପାଖରେ କେମିତି ସ୍ୱାମୀ ସ୍ତ୍ରୀ ହେଇକି ଚଳିବି। ସେ ଯଦି ତରକାରୀ କହୁଛ ମୁଁ ତୁଣ ନେଇକି ଦଉଛି ଆସୁନୁ ଯାଉନୁ ଢେଉ ଢେଉ ମାନୁଥିବ।